ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ଲକଡାଉନ୍ ପରେ କୌଣସି ସ୍ଥାନକୁ ଟ୍ରେନ୍ ଦ୍ୱାରା ଯିବାର ଅଛି, ତେବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ମହତ୍ତ୍ୱପୂର୍ଣ୍ଣ ହୋଇପାରେ। ବର୍ତ୍ତମାନ ସମୟରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବନ୍ଦ ଅଛି, କେବଳ ମାଲବାହୀ ଟ୍ରେନ୍ ଚାଲୁ ରହିଛି। କିନ୍ତୁ ଲକଡାଉନ୍ ପରେ ସମସ୍ତ ଟ୍ରେନ୍କୁ ରେଲୱେ ଦ୍ୱାରା ଏକ ସମୟରେ ଆରମ୍ଭ କରିବା ସମ୍ଭବ ହୋଇପାରିବ ନାହିଁ, କାରଣ ଗୋଟିଏ ଗୋଟିଏ ଷ୍ଟେସନରୁ ପ୍ରତିଦିନ 20ରୁ 30ଟି ଲେଖାଏଁ ଟ୍ରେନ୍ ଆରମ୍ଭ ହେଉଥିଲା। ଏତେ ଗୁଡ଼ାଏ ଟ୍ରେନ୍ ରଖିବା ପାଇଁ କୌଣସି ବି ଷ୍ଟେସନରେ ସୁବିଧା ନଥାଏ। ତେଣୁ ସେହି ଟ୍ରେନ୍ ଗୁଡ଼ିକୁ ଛୋଟ ଛୋଟ ଷ୍ଟେସନମାନଙ୍କର ଲୁପ୍ ଲାଇନ୍ରେ ଛିଡ଼ା କରି ରଖାଯାଇଛି। ପୁନର୍ବାର ସେହି ଟ୍ରେନ୍କୁ ଆରମ୍ଭ କରିବା ପାଇଁ ତାହାକୁ ଡେଷ୍ଟିନେସନ୍ ଷ୍ଟେସନ ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ। ଫଳରେ ଏକ ସମୟରେ ସମସ୍ତ ଟ୍ରେନ୍କୁ ଆରମ୍ଭ କରିବା ରେଲୱେ ପାଇଁ ସହଜ ହୋଇନପାରେ। ଅନ୍ୟ ଏକ କାରଣ ଏହା ମଧ୍ୟ ଯେ ଲକଡାଉନ୍ ପରେ ସମସ୍ତେ ଯାତ୍ରୀ ଏକ ସମୟରେ ଯିବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେବେ। ଫଳରେ ରେଳ ଷ୍ଟେସନମାନଙ୍କରେ ଅତ୍ୟଧିକ ଭିଡ଼ ହେବ। ଏହାକୁ ନିୟନ୍ତ୍ରଣ କରିବା ମଧ୍ୟ ରେଲୱେ ପାଇଁ ସମ୍ଭବ ହୋଇନପାରେ। ତେଣୁ ଏହା ପ୍ରଥମେ କିଛି ଟ୍ରେନ୍କୁ ଆରମ୍ଭ କରିବ, ତାପରେ ଧୀରେ ଧୀରେ ସମସ୍ତ ଟ୍ରେନ୍କୁ କିଛି ଦିନ ମଧ୍ୟରେ ଆରମ୍ଭ କରି ରେଳ ସେବାକୁ ପୁନର୍ବାର ସ୍ୱାଭାବିକ କରିବା ପାଇଁ ପ୍ରୟାସ କରିବ। ତେଣୁ ବନ୍ଧୁଗଣ, ଆପଣ ଯଦି କୌଣସି ବି ସ୍ଥାନକୁ ଯାତ୍ରା କରିବାର ଅଛି, ତେବେ ଭାବିଚିନ୍ତି ଯାତ୍ରା ସୁରକ୍ଷିତ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଏତିକି ଆମର ଅନୁରୋଧ, ଆପଣ ଯାତ୍ରା କରିବା ପୂର୍ବରୁ ଟିକେ ଭାବିଚିନ୍ତି ଯାତ୍ରା କରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।